ଭତ୍ତା ପାଇଁ ଲାଞ୍ଚ, ହଜାରେ ଟଙ୍କା ହାତ ଗୁଞ୍ଜା ଦେଲେ ଭତ୍ତା ପାଇବ ନହେଲେ ନାହିଁ, ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅରକପାଳ ପଞ୍ଚାୟତରୁ। ଗାଁର ପ୍ରମୋଦ ମିଶ୍ର ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ହେଲେ ଭତ୍ତା ପାଇଁ ତାଙ୍କୁ ହଜାର ଟଙ୍କା ଲାଞ୍ଚ ମଗାଯାଉଥିବା ଅଭିଯୋଗ ଆଣିଛନ୍ତି ପ୍ରମୋଦ। ଭତ୍ତା ବି ଆଉ ମୋ ସାଙ୍କ୍ସନ୍ ହେଇଥିଲା, ଭତ୍ତା ହେଇ ସାଙ୍କ୍ସନ୍ ହେଇଥିଲା, କିନ୍ତୁ ଭତ୍ତା ହେଇଛି ମୋର, କିନ୍ତୁ ମାନେ ମିଳିନି ମୋତେ ଆଜି। ଆଉ ସ୍ୱାମୀ ସାହେବ ମୋତେ ପୁତୁରା କଲା କଲା, ଆଉ ହଜାର ଟଙ୍କା ଦିଅ, ଆଉ ତୁମର ହବ ମା ଖୁଡ଼ି ହବ। ମୁଁ କହିଲି ହଜାର ଟଙ୍କା ଦେବେ, ମୁଁ ତ ଆଗରୁ ହେଇଛି, ହଜାର ଟଙ୍କା ଦେବେ କେମିତି, ହଜାର ଟଙ୍କା ଯଦି ତୁମରେ ଆଉ କିଛି କହିଲିନି, ମୁଁ ମୋତେ ପଇସା ଦରକାର ନାହିଁ, ନହୁ ପଇସା ଭତ୍ତା ମୁଁ ସାଙ୍କ୍ସନ୍ ହେଇଛି। ଟୁକୁ ବିଟେ କଲା ହବ ଟୁଲ ମିଶ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।